ଆନ୍ଧ୍ରା ସରକାର ଓଡ଼ିଶାର କଟିଆ ଅଞ୍ଚଳକୁ ଅତିହାର କରି ନେଉଥିବା ବେଳେ ଆନ୍ଧ୍ରା ଅଞ୍ଚଳର କଡ଼ମା ପଞ୍ଚାୟତର 8ଟା ଗାଁକୁ ତାଙ୍କର ମୌଳିକ ସୁବିଧା ପହଞ୍ଚାଇ ପାରୁନାହାନ୍ତି। ତ ଆମେ ଅଛୁ ବର୍ତ୍ତମାନ କଡ଼ମା ଗ୍ରାମରେ, ତ ଗ୍ରାଉଣ୍ଡ ଜିରୋ ଆମେ ପହଞ୍ଚିଛୁ। ତ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ଆମେ ସିଧା ସରକାର ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କୁ, ତାଙ୍କୁ ମାନେ ଆନ୍ଧ୍ରା ସରକାର କ'ଣ ଯୋଗାଇ ଦେଉଛନ୍ତି, କ'ଣ ଯୋଗାଇ ଦେଉନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ଗତ କିଛି ଦିନ ତଳେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କୁ ଏଠି ଆମନ୍ତ୍ରଣ କରାଯାଇଥିଲା ଏବଂ ଗୋଟେ ବୈଠକ କରାଯାଇଥିଲା ଯେ ଆନ୍ଧ୍ରା ସରକାର କିଛି ବି ମଧ୍ୟ ସୁବିଧା ଯୋଗାଇ ଦେଉନାହାନ୍ତି, ତ ଆମେ ଓଡ଼ିଶାରେ ମିଶିଯିବୁ ବୋଲିକି ଏହି ପ୍ରକାର ଭାବରେ ତାଙ୍କୁ କହିଥିଲେ। ତ ମହାଶୟ ପାଙ୍ଗୀ ଆସିକି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତଦାରଖ କରିଥିଲେ। ତ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ସିଧାସଳଖର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ୍, ମ୍ୟାଡ଼ାମ୍ କାହିଁକି ଆପଣ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛନ୍ତି, ଆଉ କ'ଣ ଆନ୍ଧ୍ରା ସରକାର ଆପଣଙ୍କୁ ସାହାଯ୍ୟ ଦେଇପାରୁନି? ଆମ ଗାଁରେ ରାସ୍ତାଘାଟ, ଆନ୍ଧ୍ରରୁ ରାସ୍ତାଘାଟ କିଛି ଦେଇନାହାନ୍ତି, ଆଉ ସ୍କୁଲ ଘର ବି ନାହିଁ। ସ୍କୁଲର ଟିଚର୍ସ ମାନଙ୍କୁ ଯେ ସେମାନେ ରାସ୍ତା ନଥିବା ପାଇଁ ଆସିପାରୁନାହାନ୍ତି। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଘର ବି ନାହିଁ, ଅଙ୍ଗନବାଡ଼ିର ପାଠ ବି ନାହିଁ। ତ ଆପଣ ମାନେ ଓଡ଼ିଶାରେ ମିଶିଗଲେ ଆପଣଙ୍କୁ ସବୁ ସୁବିଧା ମିଳିବ କି? ମ୍ୟାଡ଼ାମ୍, ମିଳିବ ବୋଲି ଆଶା ନିହାତି ପକ୍ଷରୁ। ଦେଖନ୍ତୁ, ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ମାନେ ଏଇ କଡ଼ମା ଅଞ୍ଚଳରେ ସାନ ବଡ଼ ଗାଁ ମିଶିକି 18 ଗ୍ରାମବାସୀ ଏହି ପ୍ରକାର ଭାବରେ, କେଉଁଠି ସ୍କୁଲ ଅଛି ତ କେଉଁଠି ଶିକ୍ଷକ ନାହିଁ, କେଉଁଠି ଅଙ୍ଗନବାଡ଼ି ଅଛନ୍ତି ତ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଆଉ ଦୁଃଖର ବିଷୟ, କଡ଼ମା ଗ୍ରାମ ପଞ୍ଚାୟତରେ ଗୋଟେ ପଞ୍ଚାୟତ, କିନ୍ତୁ ଆଜି ଯାଏଁ ଗୋଟେ କାର୍ଯ୍ୟାଳୟ ନାହିଁ। ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କାହିଁକି ମାନେ ଓଡ଼ିଶା ମୁହାଁ ହେଉଛନ୍ତି? ଆପଣ କ'ଣ ଅସୁବିଧା ଯୋଗୁଁ ଆଜି ଓଡ଼ିଶାରେ ମିଶିବା ପାଇଁ ଆପଣ ମାନେ ଭାବିଛନ୍ତି? ଆପଣ ଆଜ୍ଞା, ଆମକୁ ରାସ୍ତାଘାଟ ନାହିଁ, ଆମେ କୌଣସି ମେଡ଼ିକାଲ ଯିବା ପାଇଁ କି କୌଣସି ରୋଗ ଅସୁବିଧା ଏ ପ୍ରକାର ହେଲେ ସରି ଆମେ ବହିକି ଯିବା ପାଇଁ କଷ୍ଟ ହେଉଛୁ। ଏଥିପାଇଁ ଅଳ୍ପ ରୋଗରେ ମଧ୍ୟ ଆମେ ବହୁତ ରୋଗ ହେଉଛୁ, କାହିଁକି ଆମକୁ ରୋଡ଼ ଘାଟ ନାହିଁ। ଏଥିପାଇଁ ଆମେ ଓଡ଼ିଶା ସରକାର ଯଦି କାଲେ ଆମକୁ ଯଦି ଦେଖିବେ, ସାହାଯ୍ୟ କରିବେ, ତାହେଲେ ଆମକୁ କିଛି ରୋଡ଼ ଦେବେ, ଏଥିରେ ଆମେ ବଞ୍ଚିବୁ ବୋଲି ଆମେ ଆଶା କରୁଛୁ। ଆଉ ଆମକୁ ଏବେ ମେଡ଼ିକାଲ ବି ନାହିଁ, ଆଉ ଡକ୍ଟର ବି ନାହାନ୍ତି, କାହିଁକି ଆମେ ଏଇଟା ଅଭିଯୋଗ କରିପାରୁନୁ ଯେ ଆମକୁ ରାସ୍ତାଘାଟ ନାହିଁ? ମାନେ ଆପଣ କାହାକୁ ଅଭିଯୋଗ କରିଥିଲେ କି, ଆନ୍ଧ୍ରା ସରକାର କିମ୍ବା ଆନ୍ଧ୍ରାର MLMP କିମ୍ବା ବ୍ଲକକୁ କାହାକୁ ଅଭିଯୋଗ କରିଥିଲେ କି? ଆମେ BDOଙ୍କୁ କହିଛୁ, ଆଉ କଲେକ୍ଟରଙ୍କୁ ମଧ୍ୟ କହିଛୁ, ଆଉ MLAଙ୍କୁ ମଧ୍ୟ କହିଛୁ, ଏଇଟା MPଙ୍କୁ ମଧ୍ୟ ଆମେ ଜଣାଇଛୁ, ଆମକୁ ରୋଡ଼ ଘାଟ ନାହିଁ, ଆଉ ବିଦ୍ୟୁତ ବି ନାହିଁ, ଆମକୁ ଏ ପ୍ରକାର ଅସୁବିଧା ହେଉଛି ବୋଲି ଆମେ ପ୍ରତ୍ୟେକ ଲୋକ କହିଲୁଣି, କେହି ମଧ୍ୟ ଆମର କଥା ଶୁଣୁନାହାନ୍ତି। କିନ୍ତୁ ଆଜ୍ଞା, ଆନ୍ଧ୍ରା ସରକାର ଓଡ଼ିଶାର କୋଟିଆକୁ ଅତିହାର କରି ନେଉଛନ୍ତି ବିଭିନ୍ନ ଲୋଭ ଦେଖାଇକି, ତ ଆନ୍ଧ୍ରାକୁ କାହିଁକି ସୁବିଧା ଦେଇପାରୁନାହାନ୍ତି? ଏଇଟା ଆମେ ଚିନ୍ତା କରୁଛୁ ଆଜ୍ଞା, କାହିଁକି ସେ କୋଟିଆ ହେଉଛି ଓଡ଼ିଶା, ଏ କୋଟିଆକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଦେଉଛି, ଆମର ଆନ୍ଧ୍ରା ଲୋକମାନଙ୍କୁ କାହିଁକି, ଆମର ଆନ୍ଧ୍ରା ଏ କଣମା ଅଞ୍ଚଳକୁ, ଆମର କଣମା ପଞ୍ଚାୟତକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ନ ଦେଖିକି ଅନ୍ୟ ଓଡ଼ିଶାକୁ କାହିଁକି ଏତେ ଦେଖୁଛୁ, ଆମେ ଏହା ଚିନ୍ତା କରୁଛୁ। ଏଥିପାଇଁ ଆମେ ମଧ୍ୟ ଓଡ଼ିଶାକୁ ଆମେ ମିଶିବାକୁ ଇଚ୍ଛା କରୁଛୁ। ନିହାତି ପକ୍ଷରେ ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ମାନେ ଓଡ଼ିଶାର କଟିଆ ଅଞ୍ଚଳକୁ ଆନ୍ଧ୍ରା ସରକାର ନିଜ ଅତିହାର କରି ନେବାକୁ ଚେଷ୍ଟା କରୁଛି, କିନ୍ତୁ ଆନ୍ଧ୍ରା ରହୁଥିବା ଗ୍ରାମବାସୀମାନଙ୍କୁ ସେମାନେ ମୌଳିକ ସୁବିଧା ଯୋଗାଇ ଦେଇପାରୁନାହିଁ। ତ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ମାନେ ଓଡ଼ିଶାରେ ମିଶିବାକୁ ଚେଷ୍ଟା କରୁଛନ୍ତି, ଏବଂ କ'ଣ ସୁବିଧା ଦେଉଛନ୍ତି ଆନ୍ଧ୍ରା ସରକାର କି କ'ଣ ଦେଉନାହାନ୍ତି? କିଛି ରାସ୍ତା ପାଇଁ ଆଜ୍ଞା ଆମକୁ କାହିଁକି ବୋଲେ ଅସୁବିଧା ଦିନ ବେଲେ ଆରି ଆନ୍ଧ୍ରା ସାଉଲ ଆଣିବା ପାଇଁ ମିଶା, ମେଡ଼ିକାଲରେ ଯିବା ପାଇଁ ମିଶା ରାସ୍ତା ନାହିଁ, କିଛି ନାହିଁ, ମଝିରେ ମିଶା ବହି କରି ନେବା ବେଲେ ମଝିରେ ମିଶା ମରି ଯାଇଛନ୍ତି ଆଜ୍ଞା, ସେଇଟା ପାଇଁକା ଓଡ଼ିଶା ସରକାରରେ ମିଶିଯିବୁ ବୋଲି ଭାବୁଛି ଏକା। ହେଲେ ଓଡ଼ିଶା ସରକାର ଆପଣଙ୍କୁ ରାସ୍ତାଘାଟ ଦେବେ କି? ହଁ, ରାସ୍ତାଘାଟ ସମସ୍ତେ ଦେବେ ବୋଲି ଆମ ଆଶାରେ ଅଛି। ନିହାତି ପକ୍ଷରେ ଆପଣ ଶୁଣିବାକୁ ପାଉଥିଲେ ଗ୍ରାଉଣ୍ଡ ଜିରୋ, ଦେଖନ୍ତୁ ବର୍ତ୍ତମାନ ମାନେ କଡ଼ମା ଅଞ୍ଚଳବାସୀ କହୁଛନ୍ତି ଯେ ମାନେ ଓଡ଼ିଶା ସହିତ ଆମେ ମିଶିଯିବୁ, ଆନ୍ଧ୍ରା ସରକାର କୌଣସି ସୁବିଧା ଯୋଗାଇ ଦେଇପାରୁନାହାନ୍ତି ବୋଲି। ତ ଏଠି ପ୍ରଶ୍ନ ଉଠୁଛି, ଆନ୍ଧ୍ରାକୁ କାହିଁକି ଦରଦ ହେଉଛି, ସରି କଟିଆକୁ କାହିଁକି ଏତେ ଦରଦ ହେଉଛି ଆନ୍ଧ୍ର ସରକାର? ଗ୍ରାଉଣ୍ଡ ଜିରୋ କଡ଼ମାରୁ ବଂଶୀଧର ହଲବା, ଅର୍ଗସ୍ ନ୍ୟୁଜ୍।